ହାଇ ଫ୍ରେଣ୍ଡସ୍, ମୁଁ ମାଧବ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ମୋଟିଭ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ମୁଁ ଏଇ ଭିଡ଼ିଓରେ କିଛି ଆପଣଙ୍କୁ ସାଇରୀ କହିବି। ଯଦି ଏଇ ସାଇରୀ ଗୁଡ଼ିକ ଆପଣଙ୍କୁ ଲାଗେ କିମ୍ବା ମନକୁ ଛୁଏଁ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳେ ସବୁ ସରିଯାଇଥାଏ। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ। କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି। କାହିଁକିନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଜୀବନର ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଆମେ ଦୀପକୁ ଫୁଙ୍କି ଲିଭେଇ ଦେଇପାରିବା, କିନ୍ତୁ ଅଗରବତୀକୁ ନୁହେଁ। କାରଣ ଯିଏ ମହକେ ତାକୁ କେହି ବି ଲିଭେଇ ପାରିବେ, କିନ୍ତୁ ସବୁବେଳେ ଜଳେ ସେ ତ ନିଜେ ବି ଜଳିଯିବ। ଫ୍ରେଣ୍ଡସ୍, ଏହି ଦୁନିଆର ନିୟମ, ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ, ସେହି ତୁମଠାରୁ ଦୂରେଇ ଯାଇଥାଏ। ଜୀବନ କେବେ କାହାକୁ କଷ୍ଟ ଦେବ ନାହିଁ, କାରଣ ସେ ତ ତୁମକୁ କ୍ଷମା କରିଦେବ କିନ୍ତୁ ଭୁଲି ପାରିବ ନାହିଁ। ସ୍ୱାର୍ଥହୀନ ଭଲ ପାଇବା ଏବଂ ପରସ୍ପର ପ୍ରତି ଉତ୍ସର୍ଗୀକୃତ ମନୋଭାବ ହିଁ ପ୍ରେମ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଉପଲବ୍ଧିର କଥା। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି। ନିଜେ ଗୋଟିଏ ଜାଗାରେ ରୁହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇକି ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟ ସମସ୍ତଙ୍କୁ ସଚ୍ଚୋଟ ଭଳି ଭାବନ୍ତି। ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ବିଭିନ୍ନ ପଥ ଦେଖାଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା, ତାହା ଆପଣ କମେଣ୍ଟ କରି ଜଣାଇବେ। Thank you for watching. ଧନ୍ୟବାଦ।